ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌଦାମିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ମୁନାଡୋନା ଲାଇଫଷ୍ଟାଇଲ୍। ଆସନ୍ତୁ, ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ତେବେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖୁଛି କି ଫାଷ୍ଟ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି କି ମୁଁ ଏଇଥିପାଇଁ ଯେ ମୁଁ ବହୁତ ଦିନ ହେଲେ ଭିଡ଼ିଓ ବନେଇ ପାରୁନଥିଲି, କାରଣ ମୋ ଦେହ ଅସୁସ୍ଥ ଥିଲା। ତାପରେ ପିଲାମାନଙ୍କର ବି ଏକ୍ଜାମ୍ ଚାଲିଥିଲା, ଯେମିତିକି ପୁଅ ଦେଉଥିଲେ 10th exam ଦେଉଥିଲା, ଝିଅର +3 ସେକେଣ୍ଡ ଥାର୍ଡ଼ ସେମିଷ୍ଟାର ଚାଲିଥିଲା ଆଉ ପିଲାମାନେ ସବୁ ପଢ଼ାପଢ଼ି କରୁଥିଲେ ଆଉ ପୁଅ ବି ବାହାରେ ରହୁଥିଲା, ମୁଁ ଯାଇକି ତା ପାଖରେ ରହିଥିଲି। ତ ଏଇସବୁ ପ୍ରୋବ୍ଲେମ୍ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଉ ସମସ୍ତେ ବି ପଚାରୁଛନ୍ତି, କାହିଁ ମ୍ୟାଡ଼ାମ୍ ଭିଡ଼ିଓ ବନଉନାହାନ୍ତି, ବନଉନାହାନ୍ତି? ତ ଏଇସବୁ କାରଣ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଆଉ ଆଉ ଭାବୁଛି କି ଏବେଠାରୁ ରେଗୁଲାର ଭିଡ଼ିଓ ବନେଇବି ଆଉ ଅପଲୋଡ଼ ମଧ୍ୟ କରିବି। ଆଉ ପ୍ରକୃତରେ ଭିଡ଼ିଓ ବନେଇବାଟା ଏତେ ସହଜ କଥା ନୁହେଁ। ପ୍ରକୃତରେ ଭିଡ଼ିଓ ବନେଇବାଟା ଏତେ ସହଜ କଥା ନୁହେଁ। ତ ମୁଁ ତାକୁ ଭିଡ଼ିଓ ବନା, ତାକୁ ସେଥିପାଇଁ ମାନେ ଟାଇମ୍ ଦରକାର। ତାପରେ ଭିଡ଼ିଓ ବନା, ତାକୁ ଟାଇମ୍ ଦେଇକି ଏଡ଼ିଟିଂ କର, ଅପଲୋଡ଼ କର, ଏଇସବୁ କରିବା ପାଇଁ ବିଲକୁଲ ସମୟ ନଥିଲା। ଆଉ ଯାହା ହଉ, ପୁଅର ଏକ୍ଜାମ୍ ବି ଭଲ ହେଇଛି ଆଉ ତାକୁ ନେଇକି ସମର କ୍ଲାସ୍ରେ ଛାଡ଼ି ଦେଇକିରି ଆସିଲି। ଆସିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଚାଲନ୍ତୁ ତେବେ, ମୁଁ ଆଜି କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ତ ମୁଁ ଆସିକି ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ଯାଇଛି। ଇନଷ୍ଟିଚ୍ୟୁଟ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ପିଲାମାନେ ଆଜି କେହି ଆସିନାହାନ୍ତି, ଯେହେତୁ ଆଜି +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଅଛି। ଫାର୍ଷ୍ଟ ଇୟର୍ ପିଲାମାନେ କେହି ଆସିନାହାନ୍ତି। 6:30ରେ ମୁଁ ଆସିକି ପହଞ୍ଚିଲି। 6:30ରେ କେହି ବି ପିଲା ଆସିନାହାନ୍ତି। ମୁଁ ଟିକେ ଏକା ଏକା ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ପିଲାମାନେ ସବୁ 7:30ରେ ଆସିଲେ କ୍ଲାସ୍ ହେବ। ତ ସେ ଭାବିଲି କି ସେଇ ସମୟ ଭିତରେ ମୁଁ ଟିକେ ମୋ ଭିଉଅର୍ସମାନଙ୍କ ସହିତ କିଛି ସୁଖ ଦୁଃଖ ସେୟାର କରେ। ଆଉ କ'ଣ କହିବି ଆପଣମାନଙ୍କୁ? ତ ମଣିଷ ଜୀବନରେ ତ ବହୁତ କିଛି ଘଟଣା, ଦୁର୍ଘଟଣା, ସୁଖ ଦୁଃଖ ଏସବୁକୁ ନେଇକି ମଣିଷ ଜୀବନ ହିଁ ହେଇଥାଏ। ଆଉ ଯେଉଁଠି ଦୁଃଖ ନାହିଁ, ସେଠି ସୁଖରେ ବି କିଛି ମଜା ନଥାଏ। ଅଧିକ ଦୁଃଖ ଭିତରେ ଯିଏ ସୁଖ ପାଇଥାଏ, ସିଏ ହିଁ ପ୍ରକୃତ ସୁଖୀ। ଆଉ ଯେଉଁଠି ହାରିବା ନାହିଁ, ସେଠି ଜିତିବାର କିଛି ମୂଲ୍ୟ ନଥାଏ। ଠିକ୍ ସେମିତି ମୋ ଜୀବନ ମଧ୍ୟ ସେଇଆ। ଆଉ କ'ଣ କରିବା ମଣିଷ, ସମସ୍ତଙ୍କ ଭାଗ୍ୟ ସମାନ ନଥାଏ। ଯେତେବେଳେ ଯାହା ଭାଗ୍ୟରେ ଯାହା ଆସିଥାଏ, ତାକୁ ହିଁ ସହିବା ପାଇଁ ମଣିଷ ପ୍ରସ୍ତୁତ ହୋଇଥାଏ। ଆଉ ଯାହାର ଯେତିକି ଭଗବାନ ମାନେ କ'ଣ, ଯାହାର ପେସେନ୍ସ ନଥାଏ ତାକୁ ଦୁଃଖ ଦିଅନ୍ତିନି, ଆଉ ଯାହାର ସହିବା ଶକ୍ତି ନଥାଏ ତାକୁ ବି ଦୁଃଖ ଦିଅନ୍ତିନି। ତ ସେମିତି ମୋ ଲାଇଫ୍ରେ ମଧ୍ୟ ସେମିତି କିଛି ଦୁର୍ଘଟଣା, ଘଟଣା, ଦୁର୍ଘଟଣା ଘଟିଛି, ଯେଉଁଟାକି ମୁଁ ବହୁତ ଥର ଚେଷ୍ଟା କରିଛି କି ଆପଣମାନଙ୍କ ସହିତ ସେୟାର କରିବି। ପୁଣି ହିଁ କ'ଣ ସେୟାର କରିବି? ଗଲା ଯେଉଁ ଘଟଣା ଘଟିଯାଇଛି, ଘଟିଯାଇଛି। ତାକୁ ଆଉ ମାନେ ମନେ ପକେଇକି କି ଆପଣମାନଙ୍କ ସହିତ ସେୟାର କରି କଷ୍ଟ ପାଇବା ଅପେକ୍ଷା ବରଂ ଚୁପ୍ ରହିଯିବାଟା ଭଲ। ହାଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ରୁ ପଳେଇ ଆସିଲି। ଆଉ ଆସିକି ଟାଇମ୍ 12:30 ହେଇଗଲାଣି। ତ ରୋଷେଇ ଷ୍ଟାର୍ଟ କରିନି, ରୋଷେଇ ଷ୍ଟାର୍ଟ କରିବି। ଝିଅ ବି କଲେଜ ଯାଇଛି। କଲେଜରୁ ଏବେ ବର୍ତ୍ତମାନ 1:30ରେ ଆସିକି ପହଞ୍ଚିବ। ମୁଁ ତେବେ ଯାଉଛି, ଏବେ ରୋଷେଇ କରିବି। ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ତ ଆମେ ଖାଇ ପିଇକି ରେଷ୍ଟ ନେଇଥିଲୁ। ତ ଆମ ଗାଁ ଆଡ଼େ ଦଣ୍ଡ ନାଚ ହୁଏ। ଦଣ୍ଡ ନାଚର ସରିବା ପୂର୍ବ ଦିନ ଆମ ଗାଁରେ ଠାକୁରଙ୍କର ବାହାଘର ହୁଏ। ଆଉ ବାହାଘର କରିକି ଗାଁ ସାରା ଏମିତି ବୁଲାନ୍ତି। ତ ଆମେମାନେ ସବୁ ଦେଖୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। କେଉଁମାନଙ୍କ ଗାଁରେ ସବୁ ଏଇଭଳିଆ ହୁଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ମୁଁ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ବାଏ ବାଏ, ଟାଟା।